ଟିକେ ହାଇଲାଇଟେଡ ହେଇଛି, ତା ଉପରେ ଆକ୍ସନ ହବ। ଆଜ୍ଞା, ଟିକେ ହବ। ଦେଖିବେ। ଆକ୍ସନ ହବ, ସେ ଏନକ୍ରୋଚମେଣ୍ଟ ଗୁଡାକ ସବୁ ହଟା ହବ। ଆଜ୍ଞା। ବିପର୍ଯ୍ୟସ୍ତ ଅବସ୍ଥାରେ ବୀର ନୀଳକଣ୍ଠପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। କିନ୍ତୁ ନିରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଅସୁରକ୍ଷିତ ଓ ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତରେ ଥିବା ବୀର ନୀଳକଣ୍ଠପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ରୋଗୀମାନେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିଲେ ବି ଏଠି ରୋଗୀଙ୍କ ଭରସା ଜଣିଏ ଡାକ୍ତର, ଷ୍ଟାଫ୍ ନର୍ସ କି ଲାବୋରେଟୋରୀ ଟେକ୍ନିସିଆନ ବି ନାହାନ୍ତି, ଯାହାର ଅତ୍ୟନ୍ତ ଆବଶ୍ୟକତା ଥାଏ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନହଙ୍ଗ, ଛୋଟି ମଙ୍ଗଳପୁର, ବେଣୀପୁର, ବାରିମୂଳ, ରଘୁଦେଇପୁର, କୁରୁଜଙ୍ଗା, କୁତ୍ରଙ୍ଗ, ନିକିରାଇ ଆଦି 9ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ଏଠାରେ ଡାକ୍ତରଙ୍କ ରହିବା ପାଇଁ ଘରଟିଏ ବି ନାହିଁ। ଯେଉଁ ଘର ପୂର୍ବରୁ ନିର୍ମାଣ କରାଯାଇଥିଲା, ସେ ଘରର ଅବସ୍ଥା ନ କହିବା ଭଲ। ସେହି ଘରଟି ଅତ୍ୟନ୍ତ ନିମ୍ନମାନରେ ନିର୍ମାଣ ହୋଇଥିବାରୁ ଡାକ୍ତର ସେ ଘରେ ରହିବା ଆଦୌ ନିରାପଦ ନୁହେଁ। ଏବେ ଯେଉଁଠାରେ ରୋଗୀ ସେବା ଚାଲିଛି, ସେହି ବିଲ୍ଡିଂ ମଧ୍ୟ ସୁରକ୍ଷିତ ନୁହେଁ, କାରଣ ନିମ୍ନମାନର କାମ କରାଯାଇଥିବାରୁ ସେ ବିଲ୍ଡିଂର କାନ୍ଥ ଓ ଛାତ ଅନେକ ଜାଗାରେ ଫାଟିଥିବାରୁ ରୋଗୀ ସେବା ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଚାଲିଛି ବୋଲି ଆମେ କହିପାରିବା। ଏଠି ରୋଗୀ ଆଉ ରୋଗୀଙ୍କୁ ସେବା ଯୋଗାଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ କେବଳ ଭଗବାନ ହିଁ ଭରସା। ସ୍ୱାସ୍ଥ୍ୟ କେନ୍ଦ୍ରର ସୁରକ୍ଷା କାନ୍ଥ ନଥିବାରୁ ସନ୍ଧ୍ୟା ହେଲେ ଅସାମାଜିକ ଲୋକମାନଙ୍କ ଆସର ଜମୁଛି। ମଦ ଗଞ୍ଜେଇ ସେବନ କରୁଥିବା ଲୋକମାନଙ୍କ ପାଇଁ ଏହା ଏକ ନିରାପଦ ଜାଗା ପାଲଟି ଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରେ ଝାଡ଼ା ପରିସ୍ରା କରୁଛନ୍ତି ଅସାମାଜିକ ଲୋକମାନେ ଆଉ ପରିବେଶ ମଧ୍ୟ ନଷ୍ଟ କରୁଛନ୍ତି। ଏ ବିଷୟରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କାହିଁକି ପ୍ରଶାସନ ଦୃଷ୍ଟି ଦେଉନି? ଏପରି ଅସୁରକ୍ଷିତ ଅବହେଳିତ ଭାବରେ ପଡ଼ିଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହୋଇସାରିଛି, କିନ୍ତୁ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର? ଗୋଟେ ପଟେ ରାଜ୍ୟ ସରକାର 5T ଅଧୀନରେ ବିଦ୍ୟାଳୟଠୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ସୁଧାରିବା କଥା କହୁଥିବା ବେଳେ କାହିଁକି ଏଥିରୁ ବାଦ୍ ପଡ଼ିଛି ଏହି ବୀରନୀଳକଣ୍ଠପୁରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର? ପ୍ରଫୁଲ୍ଲ ରାଉତ, କୁରୁଜଙ୍ଗା। କଣ କହିବେ, ଏଇ ଯୋଉ ବୀର ନୀଳକଣ୍ଠପୁର ସ୍ୱାସ୍ଥ୍ୟ କେନ୍ଦ୍ରଟି ପୁରା ଅସୁରକ୍ଷିତ ଅବସ୍ଥାରେ ଅଛି? ସେଟା ନିଶ୍ଚିତ ସତ୍ୟ, କାରଣ ଗେଟ୍ ନାହିଁ, ବାଉଣ୍ଡରୀ କମ୍ପ୍ଲେକ୍ସଟା ଆଗ ନାହିଁ। ତେଣୁ ପ୍ରଥମ ଦାବି ହେଉଛି ଗେଟ୍ଟା କରନ୍ତୁ ଏବଂ ବାଉଣ୍ଡରୀ କମ୍ପ୍ଲେକ୍ସଟାକୁ ଲଗାଇ ଦିଅନ୍ତୁ। ତାପରେ ଆମର ଯେଉଁ ଡାକ୍ତର ବାବୁ ଆସିଛନ୍ତି, ସେମାନେ ବି ପରିବେଶକୁ ସଫାସୁତୁରା କରି ବିଭିନ୍ନ ଫୁଲ ଫୁଲ ଲଗେଇ ଘର ଗୁଡ଼ାକ ବର୍ତ୍ତମାନ ହ୍ୱାଇଟ୍ ୱାସିଂ ଚାଲିଛି। ଆଉ ଯେଉଁ କ୍ୱାର୍ଟର ଗୁଡ଼ାକ ଦିଆହେଇଛି, ସେ କ୍ୱାର୍ଟର ଗୁଡ଼ା ସବୁ ଆଗରୁ ହେଇଥିଲା, ଭାଙ୍ଗି ଭୁଙ୍ଗି ଗଲାଣି। CDM କ'ଣ ତାଙ୍କର ସେ ସବୁ ଉଇ ଲାଗିଯାଇଛି, ତା ଭିତର ଉଇ ଲାଗିକି ଫାଟି ସେ କବାଟ ଫବାଟ ସବୁ ହୁଗୁଳି ଯାଇଛି। ଆଉ ସେ ଦାବି କଣ ରଖୁଛନ୍ତି? ଦାବି ସେଇଗୁଡ଼ା ସବୁ ଉନ୍ନତିକରଣ କରାଯାଉ। ଏଠାରେ ପେସେଣ୍ଟ, ମ୍ୟାକ୍ସିମମ୍ ପେସେଣ୍ଟ ହେଉଛନ୍ତି। ଏଇଟା ଡିଷ୍ଟାନ୍ସ ଦୃଷ୍ଟିରୁ ଏଠି ପାଖରେ ସନ୍ତପୁରା PHC ରହିକି ବି ଏଠି ଲୋକ ପ୍ରବଳ ହେଉଛନ୍ତି। ଏଇଟା କାରଣ ମିଡ଼ିଲ୍ ଜାଗା, ଯାହାଫଳରେ ଲୋକ ପେସେଣ୍ଟ ପ୍ରବଳ ହେଉଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ? ମୋ ନାରାୟଣ ଚନ୍ଦ୍ର ଲେଙ୍କା, ଘର ବୀରନୀଳକଣ୍ଠପୁର। କଣ କହିବେ, ଏଇ ଯୋଉ ମାନେ ବୀରନୀଳକଣ୍ଠପୁର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର, ଏହାର ତ ବହୁତ ଗୁଡ଼ିଏ ସମସ୍ୟା ଅଛି। ମୁଖ୍ୟ ସମସ୍ୟା ହେଉଛି ଯେ ମେଡ଼ିକାଲର ଯେଉଁ ଗେଟ୍ ନଥିବା ଫଳରେ ଅସାମାଜିକ ଲୋକମାନଙ୍କର ରାତ୍ରିରେ ଏଠି ଯେଉଁ ମଦ ପିଇବାଠୁ ଆରମ୍ଭ କରି ପରିବେଶକୁ ଦୂଷିତ କରିବା, ଝାଡ଼ା ପରିସ୍ରା କରିବା ଇତ୍ୟାଦି ଇତ୍ୟାଦି, ଯାହାଫଳରେ କି ମେଡ଼ିକାଲର ମୁଖ୍ୟ ସମସ୍ୟା ହେଉଛି ଗେଟ୍ ଏବଂ ଜଣେ ଡାକ୍ତର ରହିବା ପାଇଁ ଗୋଟେ ଘର ବି ନାହିଁ, ଯେଉଁ ଘରଟିକି ଡାକ୍ତରଖାନାରେ ଡାକ୍ତରଙ୍କର କ୍ୱାର୍ଟର ଉପଯୋଗୀ ଘର ମଧ୍ୟ ନୁହେଁ। ସେ ଘରରୁ ଛାତ ଗଳୁଛି। ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାକୁ ସେ ଘର। ଯାହାକୁ ହ୍ୟାଣ୍ଡଓଭର ନ କରିଥିବା ସତ୍ତ୍ୱେ ମଧ୍ୟ ଘରର ଯେଉଁ ଅସୁରକ୍ଷିତ ପାଇଁ ଡାକ୍ତର ଜଣେ ରହିପାରିବେନି କି କୌଣସି ଲୋକ ସେ ଘରେ ରହିପାରିବେ ନାହିଁ। ସିଏ ବି ଯେ ସେ ଜାଗାରେ ବର୍ତ୍ତମାନ ରୋଗୀ ବି ଅଛନ୍ତି, କେତେବେଳେ ସେ ଯାଇ ଜଗନ୍ନାଥ କି ବଳଦେବଜୀ ଯାଇକି ଏ ଘରକୁ ରଖିଛନ୍ତି, କେଉଁ ମୁହୂର୍ତ୍ତରେ ଯେ ରୋଗୀଙ୍କ ଉପରେ ଘର ନ ପଡ଼ିଯିବ ତାହା ବି କହିହେବ ନାହିଁ। ପୁରା ଅସୁରକ୍ଷିତ ଘରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଚାଲିଛି। ଏବେ ଯେଉଁ ଡାକ୍ତର ଆମର ଆସି ପହଞ୍ଚିଛନ୍ତି, ସେ ଡାକ୍ତର ନୁହନ୍ତି, ସେ ଗୋଟେ ଦେବତୁଲ୍ୟ ଡାକ୍ତର। ସବୁବେଳେ ସ୍ୱାସ୍ଥ୍ୟ ସେବା ହିଁ ତାଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ ଏବଂ ସିଏ ସମସ୍ତଙ୍କୁ ମାନେ 7-8ଟି ପଞ୍ଚାୟତର ଲୋକମାନେ ଆସୁଛନ୍ତି ଡେଲି, ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଏଠି ମାନେ ରୋଗୀ ସେବା ପାଉଛନ୍ତି ଏବଂ ସମସ୍ତ ରୋଗୀ ଉପକୃତ ହେଇ ବହୁତ ମାନେ ପ୍ରଶଂସା କରିକି ମଧ୍ୟ ରୋଗୀମାନେ ଯାଉଛନ୍ତି। ଗଲେ କ'ଣ ହେବ, ଉପଯୁକ୍ତ ଘରର ଅଭାବ, ଜଣେ ରୋଗୀ ଆଇଲେ ବି ଗୋଟେ ବେଡ଼୍ ବି ନାହିଁ ଯେ ବେଡ଼୍ ଗୋଟେ ପକେଇଲେ କି ସେଠି ଜଣେ ରୋଗୀ ଆଶ୍ରୟ ନେବ କି ଶୋଇବ, ସେଭଳି ବି କୌଣସି କାର୍ଯ୍ୟ ନାହିଁ, ଘର ନାହିଁ। ଇଏ ହେଉଛି ମୁଖ୍ୟ ସମସ୍ୟା, ଘର ସମସ୍ୟା। ଗେଟ୍ଟା ଯଥାଶୀଘ୍ର ନ କରାଗଲେ ରୋଗୀମାନେ ଯେଉଁଭଳି ହିସାବରେ ବାହାର ଅସାମାଜିକ ଲୋକମାନେ ମେଡ଼ିକାଲରେ ଆସି ପଶୁଛନ୍ତି ଏବଂ ମେଡ଼ିକାଲର ଯେଉଁଭଳି ପରିବେଶକୁ ଦୂଷିତ କରୁଛନ୍ତି, ପରିବେଶ ନଷ୍ଟ କରୁଛନ୍ତି, ତା ପାଇଁ ସରକାରଙ୍କ ପାଖରେ ବହୁବାର ଦାବି କରାଯାଇଥିଲେ ମଧ୍ୟ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଏହା ନେଇ ଆମେ ପ୍ରତିକ୍ରିୟା ନେଲୁ ବର୍ତ୍ତମାନର ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବର୍ତ୍ତମାନ ସରକାରୀ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କର। ଶୁଣି ନିଅନ୍ତୁ ସେ କିପରି ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ହ୍ୟାଲୋ ଭାଇ, ହାପି ନ୍ୟୁ ଇୟର। ହଁ, thank you, same to you. କିଏ କହୁଥିଲ ଭାଇ? ମାନସ ମଲ୍ଲ, ନ୍ୟୁଜ 24 ଓଡ଼ିଶାର ବ୍ୟୁରୋ। ହଁ, ମାନସ, କୁହ, ଜାଣି ବୁଝି। ମୁଁ କରିଥିଲି ଗୋଟେ ନ୍ୟୁଜ କରିଥିଲି, ଡେରାବିଶ ବୀର ନୀଳକଣ୍ଠପୁରର ଗୋଟେ ନ୍ୟୁଜ ହେଇଥିଲା। ସେ ବାଉଣ୍ଡ୍ରି ୱାଲ ଫାଲ କିଛି ନଥିଲା, ତା ଭିତରେ ସବୁ ଯାକ କବ୍ଜା କରିଦେଇଛନ୍ତି। ବହୁତ ପେସେଣ୍ଟ ମାନେ ବହୁତ ହୀନସ୍ତା ହଉଛନ୍ତି, ତା ଭିତରେ ଗୋରୁ ବାନ୍ଧିଛନ୍ତି। ସେ ଗୋଟେ ଇସ୍ୟୁ ଗୋଟେ ହେଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଗୋଟେ ପ୍ରତିନିଧି ହିସାବରେ ଏଟା ଗୋଟେ ଦେଖନ୍ତୁ। ତା ଭିତରେ କଣ ଆଜି ବସିକି ଗଞ୍ଜେଇ ଟାଣୁଥିଲେ ବୋଲି ମତେ ଫୋନ ଆସିଥିଲା। ନା, ସେଟା ଟିକେ ହାଇଲାଇଟେଡ ହେଇଛି, ତା ଉପରେ ଆକ୍ସନ ହବ। ଆଜ୍ଞା, ଟିକେ ହବ, ଆକ୍ସନ ହବ। ସେ ଏନକ୍ରୋଚମେଣ୍ଟ ଗୁଡାକ ସବୁ ହଟା ହବ। ଆଜ୍ଞା, ସେଇଟାକୁ ଟିକେ ଖାଲି ଦେଖିବେ। କଥା ହଉଥିଲୁ, ଏଇଟା ଡିଆରଡିଏ ରେ ପଡିଥିଲା। ଡିଆରଡିଏ ମିଟିଂ ଯୋଉ ବସିଥିଲା, ମିଟିଂ ରେ କଥା ହେଇଛି ଏଇଟା। ଆଜ୍ଞା। ଏଇଟା ହବ, ଖୁବ ଶୀଘ୍ର ହେଇଯିବ, ହେଲା। ଆଜ୍ଞା, ହଉ, ଠିକ ଅଛି ଭାଇ, ଠିକ ଅଛି। ରହିଲି। ଆଜ୍ଞା।